ପିଲାମାନେ ଶିକ୍ଷା ସଂଯୋଗର ଏହି କାର୍ଯ୍ୟକ୍ରମ ଯେଉଁ ଚାଲିଛି ଆଜି ତୁମକୁ ଏହି ବିଂଶ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ପିଲେ ତୁମେ ବହୁତ ପାଠ ୟା ଭିତରେ ପଢ଼ି ସାରିଲଣି। ଏବେ ଆସ ଆମେ ମିଶେଇବା ବଦଳରେ କିପରି ଗୁଣି କରି ସମାନ ଉତ୍ତର ପାଇବା ଏବଂ ଆମକୁ ସହଜ ହେବ ସେଇ କଥା ପଢ଼ିବା। ଶୁଣ, ମୁଁ ଗୋଟେ ତା ବିଷୟରେ ଗୀତଟେ କହୁଛି। କ୍ରମିକ ଯୋଗ ବଦଳେ ଆମେ ଗୁଣନ କରିଥାଉ, ନିୟମ ମାନି ଗୁଣନ କଲେ ତ୍ରୁଟି ହେବନି ଆଉ। ପିଲେ ତ୍ରୁଟି ହେବନି ଆଉ। ତେବେ ଆସ ଆଜି ଆମେ 4ର ଗୁଣନ ଖନ୍ଦା ଉପରେ ଜାଣିବା। ଏଇ 4ର ଗୁଣନ ଖନ୍ଦା ପାଇଁ ମୁଁ ଗୋଟେ ଗୀତଟିଏ ଗାଉଛି, ଶୁଣ। 4 କେ 4 ବରା ପାଇଁ ବିରି, 4 ଦୁଗୁଣେ 8 ପଢ଼ ବସି ପାଠ, 4 ତିରି 12 ସୁନା ରୂପାହାର, 4 ଚଉ 16 ଭଲ ମାଛ ଶେଉଳ, 4 ପଞ୍ଚା 20 ବଣି ଦେଖ ଯୋଡ଼ିଏ, 4 ଷୋହ 24 ଦେଖ ପଡ଼ୁଛି ବନିଶି, 4 ସତା 28 କ୍ଷୀର ଦିଏ ମଇଁଷି, 4 ଅଷ୍ଟା 32 ମାଟିରେ ଗଢ଼ା କଳସି, 4 ନୂଆ 36 ହରି ସାଙ୍ଗ କ୍ଷିତିଶି, 4 ଦଶା 40 ମାଛ ଖାଅ ଇଲିଶି, 4 ଦଶା 40 ଖେଳ ଚୋରା ପୋଲିସି, 4 ଦଶା 40 ଚୋରକୁ ଧରିଛି ପୋଲିସି। ପିଲେ ଶୁଣିଲ ତ ଗୀତଟା। ଏବେ ମୁଁ ତୁମକୁ 4ର ଗୁଣନ ଖନ୍ଦା ସାରଣୀ ଦେଖାଉଛି। ଦେଖ, ଆମେ ଆକୁ ଜାଣିବା କେମିତି 4ର ଯୋଗ, କ୍ରମିକ ଯୋଗ, 4ର ଗୁଣ, ତାପରେ କେମିତି ଆମେ ତାକୁ ପଢ଼ିବା ଏବଂ କେମିତି ଆମେ ଲେଖିବା। ଦେଖ ଏଇଟିକୁ, ଏଇ ଜିନିଷ ଲେଖିଛି ମୁଁ ଜାଣିବା ପାଇଁ। ଏଇଟା ହେଲା କେମିତି ପଢ଼ିବା ଏବଂ କେମିତି ଲେଖିବା। ଦେଖ ଏଠି ଲେଖିଛି ଗୋଟେ 4, ଗୋଟିଏ 4, 4ର 1 ଗୁଣ। ଏଠି ଲେଖିଛି 4 ଗୁଣନ 1। ଆକୁ ଆମେ ପଢ଼ିବା 4 କେ 4 ଲେଖିବା ହେଲା। ଦେଖ 4 କେ 4। ତା ତଳକୁ ଦେଖ 2ଟି 4ର ଯୋଗ, 4ର 2 ଗୁଣ, 4 ଗୁଣନ 2। ଆକୁ ଆମେ ପଢ଼ିବା 4 ଦୁଗୁଣେ 8। ଦେଖ ଲେଖିବା ଏଠି 4 ଦୁଗୁଣେ 8। ଏଠି ଦେଖ 3ଟି 4ର ଯୋଗ, 4ର 3 ଗୁଣ, 4 ଗୁଣନ 3, 4 ତିରିକି 12। ତାପରେ ଲେଖିବା 4 ତିରିକି 12। ଦେଖ ଏଠି 4ଟି 4ର ଯୋଗ, 4ର 4 ଗୁଣ, 4 ଗୁଣନ 4। ଆକୁ ପଢ଼ିବା 4 ଚଉକୁ 16, 4 ଚଉ 16 ଲେଖିବା। ଦେଖ ଏଠି 5ଟି 4ର ଯୋଗ, 4ର 5 ଗୁଣ, 4 ଗୁଣନ 5, 4 ପଞ୍ଚା 20 ବୋଲି ପଢ଼ିବା। ତାକୁ ଲେଖିବା 4 ପଞ୍ଚା 20। ଦେଖ ଏଠି 6ଟି 4ର ଯୋଗ, 4ର 6 ଗୁଣ, 4 ଗୁଣନ 6, 4 ଷୋହକ 24 ଲେଖିବା ଏଠି 4 ଷୋହ 24। ଦେଖ ଏଠି 7ଟି 4ର ଯୋଗ, 4ର 7 ଗୁଣ, 4 ଗୁଣନ 7 ପଢ଼ିବା 4 ସତା 28, 4 ସତା 28। ଦେଖ ଏଠି 8ଟି 4ର ଯୋଗ, 4ର 8 ଗୁଣ, 4 ଗୁଣନ 8, 4 ଅଷ୍ଟା 32 ପଢ଼ିବା। ଆକୁ ଆମେ ଲେଖିବା ଏମିତି 4 ଅଷ୍ଟା 32। ଦେଖ ତାପରେ 9ଟି 4ର ଯୋଗ, 4ର 9 ଗୁଣ, 4 ଗୁଣନ 9 କୁ ପଢ଼ିବା 4 ନୂଆ 36 ଲେଖିବା 4 ନୂଆ 36। ଦେଖ ଏଠି 10ଟି 4ର ଯୋଗ, 4ର 10 ଗୁଣ, 4 ଗୁଣନ 10, 4 ଦଶା 40 ବୋଲି ପଢ଼ିବା। ତାକୁ ଆମେ ଲେଖିବା 4 ଦଶା 40। ତେବେ ଆମେ 4କ ପଣିକିଆଟାକୁ ଆମେ ଜାଣିଲେ ଏମିତି ଗୁଣ ଏବଂ କେତେ 4 ଯୋଗ, ତାପରେ ଆକୁ ଆମେ ପଢ଼ିବା କେମିତି, ଲେଖିବା କେମିତି, ମିଶେଇବା ବଦଳରେ ଗୁଣନ କରିକି ଆମେ ଗୁଣନ ଖନ୍ଦା ଜାଣିବା। ଦେଖ 4ର ଗୁଣନ ଖନ୍ଦାଟି ମୁଁ ଏଠି ଲେଖିଛି। ମୁଁ ପଢ଼ୁଛି ଶୁଣ। 4 କେ 4, 4 ଦୁଗୁଣେ 8,
ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ଷୋହ 24, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶା 40 ହେଲା। ପିଲାମାନେ ଆଜି ଆମେ ଦେଖିଲେ 4ର ଗୁଣନଖତା ବିଷୟରେ। ଆଉ ମିଶାଇବା ବଦଳରେ ଗୁଣିବା କିପରି ସହଜ ଆମ ପାଇଁ ହେଉଛି ତାହା ମଧ୍ୟ ଆମେ ପଢ଼ିଲେ। ତମ ପାଇଁ ମୁଁ କିଛି କାର୍ଯ୍ୟପଦ ପଠାଉଛି, ତାକୁ ତମେ ଘରେ ବସି ସୁନ୍ଦର ଭାବରେ ବାପା ମାଆଙ୍କ ସହାୟତା ନେଇ କରିବ। ପଠେଇଲେ ଗ୍ରୁପରେ ଆମେ ସବୁ ଦେଖିବୁ। ତାପରେ 4ର ଗୁଣନଖନ୍ତାକୁ ତମେ ଅଭ୍ୟାସ କରିବ, ବାପା ମାଆଙ୍କ ପାଖରେ ଗାଇବ ଏବଂ 4ର ଗୁଣନଖନ୍ତାକୁ ତମେ ଖାତାରେ ଲେଖି ମୋ ପାଖକୁ ପଠେଇବ ହେଲା। ଧନ୍ୟବାଦ। Like, share and subscribe.